ତୋର ନା କାଣା ଗୋ? ମୋର ନା ନୂଆ ପିନ୍ଧିଲି। ହଁ ତୋରଟା ବି କରମା ହେଁ। ଦୀପାଇ ଜାନି ତୁ କହ କେତେ ମାସ ହେଲା ତୁ ପେନ୍ସନ୍ ନେଇ ପାଇଲା ରେ? କହିଲି କାଇ କାଳିଆ ପଇସା ଗୋଟେ ତୋର 2000 ଅଛି, ତୁ ଜାଣିଛୁ କି ନାହିଁ? ମାରିଲା ରେ 2000 ଆରି 2800 ତୁ ଆଜି ପାଇଲୁ, ଘରେ ଥାଇ କରି ପାଇଲୁ ହେଲା। 5300 ଅଛି, କେତେ କାଢ଼ବୁ? ଏବେ କାଣ ତୋର କାମ ଅଛି? କଣ କାମ ଅଛି? 5000 କାଢ଼ିଦେବା ତ, 300 ଗୋଟେ ପାସବୁକ୍ ରେ ରହିଛି, 5000 କାଢି ଦଉଛି, ଭଲ ଖର୍ଚ୍ଚା କରିବୁ। ଆଉ ଯୋଉଟା ବାକି ଥିବ ଆଉ ଥରେ ଅନଲାଇନ ଦେଖିଲା ପରେ, ତମର ଆଧାର ନଉ ନାହିଁ, ଅନଲାଇନ ଦେଖିଲା ପରେ ଆମେ ସେଟା ଦେବୁ ହାଁ, ହିସାବ ରଖା ହେଇଛି। ଆଉ ତମକୁ ଯିବାକୁ ପଡିବ ନାହିଁ, ଘରେ ପାଇବୁ ହେଲା। ଖୁସି ତ?